ଶିକ୍ଷା ହେଉଛି ସଫଳ ଜୀବନର ପ୍ରଥମ ପାହାଚ। ଚରିତ୍ର ଗଠନ ସହ ଶିକ୍ଷା ଜୀବନକୁ ଗଢ଼ିଥାଏ। ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଓ ସୁସଂଗଠିତ କରିଥାଏ। ତେବେ ମନର ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ଯେକୌଣସି ଲକ୍ଷ୍ୟକୁ ପୂରଣ କରିପାରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କୋରାପୁଟର ସୁନା ଝିଅ ଦୀକ୍ଷା ସେଠ, ଯିଏ ଓଜେଏସ୍ରେ ପାଇଛନ୍ତି ସଫଳତା। ସତ କହିବାକୁ ଗଲେ ପରିଶ୍ରମ ହିଁ ସଫଳତାର ଚାବିକାଠି। ସେହିପରି ଏହି ସୁନା ଝିଅ ଦୀକ୍ଷା, ଯିଏ ସଫଳତାର ପାହାଚ ଚଢ଼ି ଚଢ଼ି ଆଜି ନିଜ ପିତାମାତାଙ୍କୁ ଗର୍ବିତ କରିଛନ୍ତି। ଓଜେଏସ୍ ପରୀକ୍ଷାରେ ସେ 48ତମ ସ୍ଥାନ ଅଧିକାର କରିଛନ୍ତି। ତେବେ ସମାଜର ନିମ୍ନ ବର୍ଗର ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବାରେ ସହାୟତା କରିବା ହେଉଛି ତାଙ୍କର ପ୍ରଧାନ ଲକ୍ଷ୍ୟ। ପିଲାଟି ଦିନରୁ ନ୍ୟାୟ ବ୍ୟବସ୍ଥା ପ୍ରତି ଦୁର୍ବଳତା ରଖିଥିବା ଦୀକ୍ଷା ଉତ୍କଳ ବିଶ୍ୱବିଦ୍ୟାଳୟରେ ଓକିଲାତି ପାସ୍ କରିବା ପରେ LLM କରିଛନ୍ତି। ଏବେ ସେ ଓଜେଏସ୍ ପାଇବା ପରେ ବେଶ୍ ଖୁସି ଅଛନ୍ତି। ଜେଜେବାପାଙ୍କର ବାପା ଗାଁରେ ପଞ୍ଚ ଥିଲେ, ଗ୍ରାମ ଲୋକଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ। ଏବେ ନାତୁଣୀ ବି ଲଢ଼ିବେ ନ୍ୟାୟ ପାଇଁ। କୋରାପୁଟ DNK କଲୋନୀରେ ରହୁଛନ୍ତି ଦୀକ୍ଷାଙ୍କ ପରିବାର। ବାପା ବସନ୍ତ କୁମାର ସେଠ ଦୃଷ୍ଟିହୀନ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମା ଶ୍ରୀମତୀ ସ୍ନେହଲତା ଦେଇ ଶିକ୍ଷୟିତ୍ରୀ, ଦୀକ୍ଷାଙ୍କର ଜଣେ ଭାଇ ଅଛନ୍ତି। ତେବେ ଦୀକ୍ଷା ପ୍ରାଥମିକ ଶିକ୍ଷା କୋରାପୁଟ ସରସ୍ୱତୀ ଶିଶୁ ମନ୍ଦିରରୁ ସାରିଛନ୍ତି। ଯୁକ୍ତ 2 ପାଠ ସରିବା ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇଣ୍ଟିଗ୍ରେଟେଡ୍ ଲ ସହ LLM ପାସ୍ କରିଛନ୍ତି। ମୁଁ ଆଜି ବହୁତ ଖୁସି ଯେ ମୋ ଝିଅ ଜୁଡ଼ିସିଆଲରେ ପାଇଛି, ଯାହାକି ଗୋଟେ ଆମ୍ବିସନ୍ ମୋର ଥିଲା। ଯେତେବେଳେ ସିଏ ଲକୁ ଆଡ଼ମିସନ୍ କଲା ଇଣ୍ଟିଗ୍ରେଟେଡ୍ ଲରେ, ମୁଁ ଭାବିଥିଲି ତାର ସେ ପ୍ରଥମରୁ ଜଣାପଡ଼ିଥିଲା ତୁଳସୀ 2 ପତ୍ରରୁ ଆସିଲା ବେଳେ ସିଏ ଗୋଟେ କିଛି କରିବ। ଯାହା ହଉ, ସେ ତା ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ବି କରିଛି, ପଢ଼ିଛି, ବହୁ କଷ୍ଟ କରିଛି। ଏବଂ ଯେତେବେଳେ 2021 ମସିହାରେ ତା'ର ପ୍ରଥମ ରେଜଲ୍ଟ ବାହାରିଲା, ସେଥିରେ ଟିକେ ଡିସ୍କ୍ୱାଲିଫାଏଡ଼୍ ହୋଇଗଲା କେବଳ କଟ୍ ଅଫ୍ ମାର୍କ ପାଇଁ, ମୁଁ ଟିକେ ମୋ ମନରେ ଟିକେ ଦୁଃଖ ଆସିଥିଲା। କିନ୍ତୁ ସେ ବି ଭାଙ୍ଗି ପଡ଼ିନି। ସେ କହିଲା, ମୋତେ ଆଉ 1 ବର୍ଷ ସମୟ ଦିଅ, ମୁଁ ଆଉ 1 ଚାନ୍ସ ଦିଅ। ମୁଁ କହିଲି, ଠିକ୍ ଅଛି ମା, ତୁ ଲାଗେ, ତୁ ଯେମିତି ହେଲେ ପାଇବୁ। ଯାହା ହଉ, ସେ ବହୁତ ପରିଶ୍ରମ କରିଛି, କଠିନ ପରିଶ୍ରମ ଅଧବ୍ୟବସାୟ କରିଛି। ତେବେ ଏହି ସଫଳତା ପଛରେ ଭଗବାନଙ୍କର ଆଶୀର୍ବାଦ, ସ୍ୱର୍ଗତ ଜେଜେବାପା, ଜେଜେବାପାଙ୍କର ବାପା, ନିଜ ବାପା ମା, ପିଉସୀ, ମାଉସୀ ସମସ୍ତଙ୍କର ପ୍ରେରଣା ଓ ଆଶୀର୍ବାଦ ଥିବା ସେ କହିଛନ୍ତି। ତେବେ ଆସନ୍ତୁ, ଓଜେଏସ୍ରେ ସଫଳତା ହାସଲ କରିଥିବା ଦୀକ୍ଷା କ'ଣ କହୁଛନ୍ତି ଶୁଣିବା। ମୁଁ ବହୁତ ଖୁସି ଅଛି କି ଏତେ ବର୍ଷର ପରିଶ୍ରମ ମୋର, ମୁଁ 2019ରୁ କେବେ ବି ପଛକୁ ବୁଲିକି ଅନେଇନି କି କ'ଣ କରିବି କ'ଣ ନାହିଁ, ବସ୍ ଏଇଆ ହିଁ କରିବି। ତ ବହୁତ ଖୁସି ଲାଗୁଛି କି ଆଜି ମୋର ବହୁତ ବର୍ଷର ସ୍ୱପ୍ନ ପୁରା ହୋଇଯାଇଛି। କେବେ ଭାବିନଥିଲି କି ମୁଁ ଗୋଟେ ଜୁଡ଼ିସିଆଲ ସର୍ଭିସରେ ଯୋଗ ଦେବି, କିନ୍ତୁ ମୋ ଭାଗ୍ୟ ମୋତେ ଏଇଠିକୁ ଟାଣି ଆଣିଛି ଆଉ ଲାଷ୍ଟକୁ ମୁଁ ଏଇଠି ଅଛି। ଆଣ୍ଡ ମୁଁ ବହୁତ ଖୁସି ଅଛି ଏସବୁ ଜିନିଷ ପାଇଁକି। ତ ମୁଁ ମୋର ପ୍ରଥମ ଶ୍ରେୟ ଭଗବାନଙ୍କୁ ଦେବି, ଦ୍ୱିତୀୟରେ ମୋ ଜେଜେ ଏବଂ ତାଙ୍କ ବାପା, ଏବଂ ତୃତୀୟରେ ମୋ ମା ବାପା ଆଉ ମୋର ମାଉସୀ ମଉସା ଆଉ ମୋର ପିଇସୀ। ମୋତେ ବହୁତ ସେମାନେ ହେଲ୍ପ କରିଛନ୍ତି, ବହୁତ ପ୍ରୋତ୍ସାହିତ କରିଛନ୍ତି, ଏବଂ ସବୁବେଳେ ସେମାନେ ମୋର ସପୋର୍ଟ ପିଲର ହୋଇକି ଠିଆ ହୋଇଛନ୍ତି କି ଯେତେବେଳେ ମୁଁ ଭାଙ୍ଗି ପଡ଼େ ସେମାନେ ମୋତେ ସବୁବେଳେ କୁହନ୍ତି କି ନାଇଁ ତୁ କରିପାରିବୁ। ତେବେ ଦୀକ୍ଷାଙ୍କର ସଫଳତାରେ ପରିବାରର ଖୁସି କହିଲେ ନ ସରେ, କାହିଁକିନା ଝିଅ ଆଜି ସୁନାମ ଆଣିଛି, କଠିନ ପରିଶ୍ରମର ଉଚିତ ଫଳ ପାଇଛି। ତେଣୁ କିଭଳି ଆଗକୁ ସମାଜର ହିତ ସାଧନା କରି ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବେ ଏବଂ ନିଜ ପରିବାରକୁ ଗର୍ବିତ କରିବେ, ଦୀକ୍ଷା ଏବେ ସେହି ଦିଗରେ ଦୃଢ଼ମନା ହୋଇ କାମ କରିବେ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, KNews ଓଡ଼ିଶା।